ଫ୍ରେଣ୍ଡସ୍, ଏଇଟା ଆମେ ଦେଖି ଯାଉଛୁ ଅସୁରଗଡ଼ ଲୋକ ମହୋତ୍ସବ ମନମୁଣ୍ଡାରେ ହଉଛେ। ବୋଲେ ଗାଡ଼ିଟା ଆସିକିରି ବି ଏଇଟା ଅଟକିଲା ନ, ଆମେ ଏଇଟା ଯୁଛୁ। ଆମେ ଏଇଟା ପହଞ୍ଚି ଗଲୁ ନ ମନମୁଣ୍ଡର ପୁରା ମହୋତ୍ସବ ଜାଗାରେ ନ। ଆଜି ବି ନିକା ବହୁତ ଭିଡ଼ ଅଛ। ଆମର ବ୍ୟାୟାମ ପୁରା ହେତି ନାଇଁ ନ। ଆମେ ଏଇଟା ଆସିଛୁ ମୀନା ବଜାର ଆଡ଼େ। ଆ ଦେଖୁନ୍ କେତେ ଭିଡ଼ ବି ଅଛନ୍ ଯେ ଇ ମୀନା ବଜାରରେ ତ ଏତିକି ଭିଡ଼, ତାର ସାଙ୍ଗେ ନିକେ ମହୋତ୍ସବ ସିଆଡ଼େ ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହେଲାନ, ସିଆଡ଼େ ବି ବହୁତ ଭିଡ଼ ଅଛେ। ଆଜି ଅର୍ଚ୍ଚୁପାଢ଼ୀର ପ୍ରୋଗ୍ରାମ ବି ଅଛେ, ଆର୍ ମହୋତ୍ସବର କିନି ଲାଷ୍ଟ ଦିନ ଏ, ହେଥିଲାଗି ଏତିକି ବି ଭିଡ଼ ଅଛ। ନହେଲେ ଆଗର ଦିନ ଯେନ୍ ଆସିଥିଲୁ ନିକେ ଏତିକି ଭିଡ଼ ଟିକେ ନାଇଁ ଥାଇ ମୀନା ବଜାର ଆଡ଼େ। ଆଜି ତ ଯେନ୍ ଦୁଲି ଦେଖିବୁ ଭିଡ଼, ଯେନ୍ ଦୋକାନ ମାନେ ଦେଖିବୁ ପୁରା ଭିଡ଼। ବହୁତ ବଢିଆ ଲାଗୁଛି, ଆଉ ମୋ ନାନୀକେ କହିଛନ୍ତି ଏଇଟା ମୋ ଲାଗି ଘିନି ଦେଇଛି। ମିଶିଛି ହଁ ରେ, କାଁ ହେବା ଚଲବା। ସବୁ ଷ୍ଟଲ ମାନେ ବସିଛି, ବୟନିକା ବି ଇଞ୍ଚୁ ତ ଇଆଡ଼େ ସବୁ ଲେହେଟି ମାନେ ଅଛି, ଇଆଡ଼େ ଯେ ସବୁ ଦୋକାନ ମାନେ ଅଛି, ମାନେ ସମ୍ବଲପୁରୀ ଶାଢ଼ୀ ମାନେ ବୟନିକାର ବି ଆସିଛି, ଆଉ ସବୁ ଇଲେକ୍ଟ୍ରିକାଲ Thank you.
नेबू का मार्क्स रे महोत्सव देखिकी आम घर के पलि आसलु न आज महोत्सव भिडियोटा तो इतकी भिडियोटा समस्त के भल लगी था बोली आशा कर भल लगे बहुत मात्र सेयार करेंगे और मोर चैनल के सब सपोर्ट करूँ आपड़ मैं सब नुआ नुआ भिड आनुमी रही बाय बाय एंड टेक केयर।